ଟଙ୍କା ଦିଅ ପରୀକ୍ଷାରେ ପାସ୍ ହୁଅ। ପୁରୀ ସୁରଜମଲ ସାହା କଲେଜରେ ଏହି ସାଂଘାତିକ କାରବାର। ପରୀକ୍ଷା ଦେବା ବଦଳରେ ଲାଞ୍ଚ ଦେଲେ ଛାତ୍ରଛାତ୍ରୀଙ୍କୁ ପାସ୍ କରାଇ ଦେବାର ଏକ ଭିଡ଼ିଓ ଭାଇରାଲ ହୋଇଛି। କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି। ଯୁକ୍ତ ତିନିରେ ପଢ଼ୁଥିବା ଜଣେ ଛାତ୍ରୀଙ୍କ ଠାରୁ ପିଅନ କିରାଣୀ ଓ କଲେଜ କର୍ତ୍ତୃପକ୍ଷ କିପରି ଲାଞ୍ଚ ଆଦାୟ କରୁଛନ୍ତି ଆସନ୍ତୁ ଦେଖିବା। ପରୀକ୍ଷାରେ ପାସ୍ ପାଇଁ ହାତ ଗୁଞ୍ଜା ଦେବାକୁ ପଡୁଛି। ଛାତ୍ରଛାତ୍ରୀଙ୍କ ଠାରୁ ସିଧାସଳଖ ହାତ ଗୁଞ୍ଜା ନେଉଛନ୍ତି କଲେଜ କର୍ମଚାରୀ, ଆଉ ଏ ହାତ ଗୁଞ୍ଜା ଅର୍ଥ ପହଞ୍ଚିଯାଉଛି ବିଭାଗୀୟ ପ୍ରଫେସରଙ୍କ ପାଖରେ। ଏଭଳି ଘଟଣାର ପୁରା ଭିଡ଼ିଓ ଲାଗିଛି News7 ହାତରେ। ଖୋଦ ପୁରୀ ସହରର ସୁରଜବଲ ସାହା ବିଦ୍ୟାଳୟରେ ଚାଲିଛି ଏହି ବେଆଇନ କାରବାର। ଜଣେ ଛାତ୍ରୀ କୌଣସି କାରଣରୁ ଇଣ୍ଟରନାଲ ପରୀକ୍ଷା ଦେଇପାରିନଥିଲେ, ପରୀକ୍ଷା ନଦେଲେ ବ୍ୟାକ୍ ରହିବା ଭୟରେ ତାଙ୍କୁ କଲେଜର ପିଅନ ନାଗେଶ୍ୱର ବାରିକ, କିରାଣୀ ସଚ୍ଚିଦାନନ୍ଦ ମହାପାତ୍ରଙ୍କ ସହ ପଦ୍ମନାଭ ଖୁଣ୍ଟିଆ 200 ଟଙ୍କା ଲେଖାଏଁ ହାତ ଗୁଞ୍ଜା ମାଗିଥିଲେ। ତେବେ ଏହି ଛାତ୍ରୀ ଜଣକ ଚତୁରତାର ସହ ହାତ ଗୁଞ୍ଜା ସମୟର ଭିଡ଼ିଓ ନିଜ ମୋବାଇଲରେ କଏଦ କରିଥିଲେ। ଯେ ପାଠ ପଢ଼ିବାକୁ ନିଜକୁ ଗୋଟେ ଖରାପ ଲାଗୁଛି ଯେ ଏତେ ବାଟ ପିଲା ପରିଶ୍ରମ କରି ଆସିବ ପାଠ ପଢ଼ିବାକୁ, କିଛି ପଢ଼ୁନାହାନ୍ତି କିନ୍ତୁ ପାସ୍ କରୁଛନ୍ତି। ଆମେ ପଢ଼ିକିରି ପାଠ ପାସ୍ କରିପାରୁନାହାନ୍ତି, ତା ବାଦେ ଯିଏ ପଇସା ଦେଇ କରୁଛନ୍ତି ସେମାନଙ୍କୁ ଆମେ ଦେଖିବାକୁ ପାଉନୁ। ପରୀକ୍ଷା ବେଳେ ଆସୁଛନ୍ତି, ପରୀକ୍ଷା ଦେଇ ଦେଇ ପଢ଼ାଉଛନ୍ତି, କ'ଣ ଆମେ ତ ପାଠ ପଢ଼ିକି ବି କିଛି ଲାଭ ହେଉନି ନା, ଆମେ କାହିଁ ପାଠ ପଢ଼ିବୁ ଏଠି? ତାହେଲେ ଏସବୁ ଘଟଣାର ମୁଖ୍ୟ କାରପଟଦାର ହେଉଛନ୍ତି ମହାବିଦ୍ୟାଳୟ ଏକ୍ଜାମ୍ ସେକ୍ସନର ଜଣେ ଡିଲିଂ ଆସିଷ୍ଟାଣ୍ଟ। ଆଉ ଏହି ଡିଲିଂ ଆସିଷ୍ଟାଣ୍ଟ ପିଅନମାନଙ୍କୁ ଲଗାଇଛି ଏଭଳି କାର୍ଯ୍ୟରେ। ଭିଡ଼ିଓ ଭାଇରାଲ ନେଇ କଲେଜ ଅଧ୍ୟକ୍ଷା ତନାଘନା ଆରମ୍ଭ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା କିରାଣୀ ସଚ୍ଚିନନ୍ଦ ମହାପାତ୍ର, ପଦ୍ମନାଭ ଖୁଣ୍ଟିଆ ଏବଂ ପିଅନ ନାଗେଶ୍ୱର ବାରିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ ଏମାନଙ୍କୁ ଅଧିକାର ଦେଲା କିଏ? ଛାତ୍ରୀ ଜଣକ ଭିଡ଼ିଓ ଭାଇରାଲ କଲା ପୂର୍ବରୁ ଅଧ୍ୟକ୍ଷା କ'ଣ କିଛି ଜାଣିନଥିଲେ? ଆମେ ଆମ ଲେବଲରେ ଚେଷ୍ଟା କରୁଛୁ କେମିତି ସଲ୍ଭ କରିବୁ ସେ ପ୍ରୋବ୍ଲେମ ସବୁକୁ, ଯିଏ ନେଇଛି ସର୍ଟ ଆଉଟ୍ କରିକିରି ତାକୁ ଆମେ ସବୁ ଏକ୍ସପେନ୍ସନ୍ ତାଙ୍କୁ ଇସ୍ୟୁ କରିଦେଇଛୁ, ସସ୍ପେନ୍ସନ୍ ବି ତାଙ୍କୁ କରାହେଉଛି। ଭିଡ଼ିଓ ଭାଇରାଲ ହେଇଛି ତ ମୁଁ ଆଉ ସେଥିରେ କିଛି କହିପାରିବିନି, ଯେହେତୁ ଭିଡ଼ିଓ ଭାଇରାଲ ହେଇଛି ସେଇଟା ହିଁ ତ ଆପଣମାନେ ଠିକ୍ ବୋଲିକିରି ଭାବୁଛନ୍ତି, ତେଣୁ ତା ଆମର ଇନକ୍ୱାରି କରିକିରି ଆମେ ସତ ମିଛ ଆମେ କ'ଣ ସେଇଟାକୁ ବାହାର କରିବୁ ଆଉ। ମୁଁ କେତେ ମୁଁ ତ ଏକ୍ଜାମିନେସନ୍ ସେକ୍ସନ୍ ନୁହେଁ ନା, ମୁଁ ସେଠି ଆଟାଚ୍ ହେଇଛି। ମୁଁ ବସିଥିଲି, ଗୋଟେ ଝିଅ ଆସି ଖାଲି ପଇସା ଦେଲା କହିଲା ଖୁଣ୍ଟିବାକୁ ଦେଇଦେବ, ଏତିକି ଦେଲି ରଖ। ମୁଁ କାହିଁ ଜାଣିବି ସେ କଥା, ମୁଁ ତ ନଥିଲି, ତାଙ୍କର ସେ କ'ଣ କଥା ହେଇଥିବେ କ'ଣ ନାହିଁ, ସେ କହିଲେ ଦେଇଦେବେ ରଖିଦେଲି ଆଉ। ପଇସା କଥା ଆଜ୍ଞା ମୁଁ କେବେ ଇଏ କରେନି, ମୋର କାମ ହେଲା ମୁଁ ଫାଇଲ୍ କାଢ଼ିବି, ଫାଇଲ୍ ଥୋଇବି, ମୁଁ କାହିଁ କାହାଠୁ କ'ଣ ରିସିଭ୍ କରି କ'ଣ ଦରକାର? ମୁଁ ତ ପଇସା ଆଜ୍ଞା ମୁଁ କେବେ ହେଲେ ମୁଁ କାହାକୁ ମାଗେ ନାହିଁ। ଯେଉଁମାନେ ଭିଡ଼ିଓ କ୍ଲିପ୍ରେ ଅଛନ୍ତି ଯେଉଁ କର୍ମଚାରୀମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସେ ସୁପାରିଶ ମଧ୍ୟ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟଙ୍କୁ ମଧ୍ୟ କରିଛନ୍ତି, ଏବଂ ଏ ଦିଗରେ କିଛି ଆକ୍ସନର କାର୍ଯ୍ୟକ୍ରମ ହେଉଛି, ମ୍ୟାଡ଼ାମ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ଆମେ କାଲି ଶୁଣିବା ପାଇଁ ପାଇଛୁ। ହଜାର ନୁହେଁ କି 2000 ନୁହେଁ, ଏହି କର୍ମଚାରୀମାନେ ଛାତ୍ରଛାତ୍ରୀଙ୍କଠାରୁ ଲାଞ୍ଚ ଆକାରରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ନିରପେକ୍ଷ ତଦନ୍ତ ହେଲେ ଏହାର ମୁଖ୍ୟ କାରପଟଦାର କିଏ ନିଶ୍ଚିତ ସ୍ପଷ୍ଟ ହୋଇଯିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ News7।